ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆରେ ଘରକୁ ଆସୁଥିବା ଭଦ୍ର ଲୋକମାନଙ୍କୁ ତୁ ଏଇ ପ୍ରକାର ବ୍ୟବହାର ଦେଖାଉଛୁ। ଝିଅ କଥା ବୁଝ। ସେ ମୁଁ ତୁ ଯିବ ବୋଲି କହୁଛ କି? ମୁଁ ସେ ମୁଁ ତୁ ଯିବି ନାଇଁ।
ତମେ ସଜରେ ମୃତ୍ୟୁ ନୁହଁ, ସଜରେ ମୃତ୍ୟୁ ଛନ୍ତି ତମ ବାପା। ତମ ବାପାକୁ ମୂତ୍ର ଲୋକ ହେଇଛି, ସେଜରେ ମୃତ୍ୟୁ ତମ ବାପାଙ୍କର ଅଭ୍ୟାସ। ଆଉ କ'ଣ ଚିପି।